ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା କି ରାଶି ଚକ୍ରର ଶେଷ ତଥା ଦ୍ୱାଦଶ ରାଶି ଆପଣଙ୍କର ମୀନ ରାଶି ବିଷୟରେ। ଯଦି ଆପଣଙ୍କ ରାଶି ମୀନ ରାଶି ଅଟେ, ତେବେ ଜାଣି ରଖନ୍ତୁ ଯେ ଆପଣ ଜଣେ ଅତ୍ୟନ୍ତ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି। ତ ଚାଲନ୍ତୁ ଆଜି ଆମେ ଭଲ ଭାବରେ ଜାଣିବା କି ମୀନ ରାଶିର ଲୋକମାନେ କେମିତି ହୋଇଥାନ୍ତି। ତ ପ୍ରଥମେ ନଜର ଏମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବା ନେଚର ଏବଂ ପର୍ସନାଲିଟି କେମିତି ହୋଇଥାଏ। ଦେଖନ୍ତୁ କି ମୀନ ରାଶିର ବ୍ୟକ୍ତିମାନେ ହେଉଛନ୍ତି ଜଳତତ୍ତ୍ୱର ରାଶି ଅଟନ୍ତି। ଏମାନେ ବହୁତ ଭାବୁକ ଏବଂ ଦୟାଳୁ ହୋଇଥାନ୍ତି। ତେଣୁ କରିକି ଆପଣ ଦେଖିବେ କି ଆପଣ ସବୁବେଳେ କଳ୍ପନା ରାଇଜରେ ରହିବାକୁ ବହୁତ ଭଲ ପାଆନ୍ତି। ଆପଣଙ୍କର ସୃଜନଶୀଳତା ବା କ୍ରିଏଟିଭିଟି ଅନ୍ୟମାନଙ୍କଠାରୁ ବହୁତ ଅଲଗା ଥାଏ। ମାନେ ଆପଣ ଦେଖିବେ କି ମୀନ ରାଶି ଲୋକଙ୍କ ଜୀବନରେ ଟିକେ କ୍ରିଏଟିଭିଟି ଅଧିକ ଦେଖିବାକୁ ମିଳିଥାଏ। ତେଣୁ କରିକି ଦେଖିବେ କି ଏମାନଙ୍କର ଜୀବନରେ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥାଏ, ତାହା ହେଉଛି ଆପଣଙ୍କର ମୀନ ରାଶି ଲୋକଙ୍କର ଷଷ୍ଠ ଇନ୍ଦ୍ରିୟ ବହୁତ ପ୍ରଖର ଥାଏ। ମାନେ ଆଗକୁ କ'ଣ ଘଟିବାକୁ ଯାଉଛି ସେଇ ସବୁ ଜିନିଷ ସେମାନେ ଭଲ ଭାବରେ ଅନୁଭବ ମଧ୍ୟ କରିପାରନ୍ତି ଏବଂ ଜାଣି ମଧ୍ୟ ପାରିଥାନ୍ତି। ତ ଏଇ ଜିନିଷଟା ଦେଖିବେ କି ସେମାନଙ୍କର ଜୀବନରେ ଭଲ ଭାବରେ ଦେଖିବାକୁ ମିଳିଥାଏ। ତେଣୁ କରିକି ଦେଖିବେ କି ଏମାନେ କାହାର ଦୁଃଖ ଦେଖିଲେ ସେମାନେ ରହିପାରନ୍ତି ନାହିଁ, ସେମାନଙ୍କର ମନ ତରଳିଯାଏ। ନିଜେ କଷ୍ଟ ମଧ୍ୟ ସହିଯିବେ, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାକୁ କେବେ ବି ଭୁଲନ୍ତି ନାହିଁ। ତ ଏବେ ନଜର ପକାଇବା ଏମାନଙ୍କର ଟିକେ ଶୁଭ ଅଙ୍କ ଏବଂ ଶୁଭ ଦିନ କ'ଣ କ'ଣ ରହିଥାଏ। ଦେଖନ୍ତୁ କି ମୀନ ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି। ତେଣୁ କରିକି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 3, 7 ଏବଂ 9। ଅନ୍ତତଃ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ତେଣୁ କରିକି ଆପଣ ଯେବେ ଯେତେବେଳେ ବି କୌଣସି ଗୋଟିଏ ଭଲ କାମ କରିବାକୁ ଯାଉଛନ୍ତି, ତ ଏଇ ତାରିଖକୁ ଆପଣ ଟିକେ ସଦୁପଯୋଗ କରିକି ଆପଣ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଆମେ ଶୁଭ ଦିନ ବିଷୟରେ କହିବା, ତ ଆପଣଙ୍କ ପାଇଁ ଗୁରୁବାର ହେଉଛି ସବୁଠାରୁ ଶ୍ରେଷ୍ଠ ଦିନ। ଏହା ବ୍ୟତୀତ ଆପଣଙ୍କ ପାଇଁ ସୋମବାର ଏବଂ ମଙ୍ଗଳବାର ମଧ୍ୟ ଆପଣଙ୍କ ପାଇଁ ଶୁଭବାର ହେବାକୁ ଯାଉଛି। ମାନେ ଏଇ ଦିନ ଗୁଡ଼ା ଆପଣଙ୍କ ପାଇଁ ବହୁତ ଭଲ ରହିଥାଏ। ଏବେ ଆମେ ନଜର ପକାଇବା ଆପଣଙ୍କର କ୍ୟାରିୟର ଏବଂ ସଫଳତା ବିଷୟରେ। ଦେଖନ୍ତୁ କି ଆପଣ ଜନ୍ମରେ ହିଁ ଜଣେ କଳାକାର କିମ୍ବା ଚିନ୍ତାଶୀଳ ବ୍ୟକ୍ତି ହୋଇଥାନ୍ତି। ତେଣୁ କରିକି ଦେଖିବେ କି ଆପଣଙ୍କ ପାଇଁ ସଙ୍ଗୀତ, କଳା, ଲେଖାଲେଖି, ଶିକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିଥାନ୍ତି। ଏହା ସହିତ ଆପଣ ଧାର୍ମିକ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଭାବରେ ରୁଚି ହୋଇଥାଏ। ତେଣୁ କରିକି ଆପଣ ଏସବୁ କ୍ଷେତ୍ରରେ ଆପଣ କାମ କଲେ ଆପଣଙ୍କୁ ସଫଳତା ନିହାତି ମିଳିବ। ତ ଆପଣଙ୍କ ପାଇଁ ସଫଳତାର ମନ୍ତ୍ର ହେଉଛି କି ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି କି ଆପଣଙ୍କର ଅଧିକ ଚିନ୍ତା କରିବା ବା ଓଭର ଥିଙ୍କିଂ ଯେଉଁଟା କୁହାଯାଏ। ତେଣୁ କରିକି ଆପଣ ନିଷ୍ପତ୍ତି ନେବା ସମୟରେ ଆପଣ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ତାହାକୁ ଭଲ ଭାବରେ କାମ କରନ୍ତୁ, ଯାହା ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ଯଦି ଆପଣ ନିଜର ଆତ୍ମବିଶ୍ୱାସ ଉପରେ କାମ କରିବେ, ଆପଣ ନିଜର ଆତ୍ମବିଶ୍ୱାସକୁ ବଢ଼େଇବେ, ତ ସେଇଟା ମଧ୍ୟ ଆପଣଙ୍କ ଜୀବନରେ ଅଧିକ ସାହାଯ୍ୟ କରିବ ଏବଂ ଆପଣଙ୍କୁ ନିଷ୍ପତ୍ତି ନେବାରେ ଅଧିକ ସାହାଯ୍ୟ କରିବ, ଯାହାଦ୍ୱାରା ଆପଣ ଯେକୌଣସି ଜିନିଷକୁ ଭଲ ଭାବରେ କରିପାରିବେ ଏବଂ ସଫଳତା ମଧ୍ୟ ହାସଲ କରିପାରିବେ। ତ ଏବେ ନଜର ପକାଇବା ଆପଣଙ୍କର ପ୍ରେମ ଜୀବନ ଉପରେ। ଦେଖନ୍ତୁ କି ପ୍ରେମ ମାମଲାରେ ଆପଣ କିନ୍ତୁ ସବୁଠାରୁ ରୋମାଣ୍ଟିକ ରାଶି ଅଟନ୍ତି। ତେଣୁ କରିକି ଦେଖିବେ କି ଆପଣ ଯାହାକୁ ଭଲ ପାଆନ୍ତି ବା ମୀନ ରାଶିର ଲୋକମାନେ ଯାହାକୁ ଭଲ ପାଆନ୍ତି ସବୁ କିଛି ଉତ୍ସର୍ଗ କରିଦିଅନ୍ତି। ଆପଣ ସମ୍ପର୍କରେ ସତ୍ୟତା ଏବଂ ଗଭୀରତା ଖୋଜନ୍ତି। ତେଣୁ କରିକି ଆପଣ ନିଜ ସାଥୀଙ୍କଠାରୁ ମଧ୍ୟ ସମାନ ଭଲ ପାଇବା ଏବଂ ସୁରକ୍ଷା ମଧ୍ୟ ଚାହାନ୍ତି। କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ କି ଆପଣ ପ୍ରେମରେ ଅଧିକ ଭାବୁକ ହୁଅନ୍ତୁ ନାହିଁ, ନହେଲେ ଏହା ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଫାଟ ମଧ୍ୟ ସୃଷ୍ଟି କରିଦେବ। ତେଣୁ କରିକି ଆପଣ ନିଜର ଭାବନାକୁ ବା ନିଜର ଇମୋସନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଯାହା ଆପଣଙ୍କର ପ୍ରେମ ସମ୍ପର୍କରେ ଭଲ ଭାବରେ କାମ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଯେତେବେଳେ ଆପଣ କିଛି ନିଷ୍ପତ୍ତି ନେଉଛନ୍ତି ତ ଭଲ ଭାବରେ ଚିନ୍ତା କରନ୍ତୁ, କିନ୍ତୁ ଅଧିକ ଓଭର ଥିଙ୍କିଂ କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କର ପ୍ରେମ ସମ୍ପର୍କ ହେଉ ବା ଆପଣଙ୍କର ଜୀବନରେ ବା କୌଣସି ବଡ଼ ନିଷ୍ପତ୍ତି ନେବାରେ ଆପଣଙ୍କୁ ବାଧା ଦେବ। ତେଣୁ କରିକି ଏଇ ଜିନିଷକୁ ଟିକେ ଆପଣ ଧ୍ୟାନ ଦେବେ। ତ ବନ୍ଧୁଗଣ, ଏ ଥିଲା ମୀନ ରାଶିର ଲୋକମାନେ କେମିତି ଥାନ୍ତି ତାହା ବିଷୟରେ। ତ ରହୁଛି ବନ୍ଧୁଗଣ, ନମସ୍କାର।